ଆମେ କେମିତି ଜାଣିବୁ ଗୋଟେ ସର୍ଜରି ହେଉଛି, ଗୋଟେ କିଛି ବି ଟ୍ରିଟମେଣ୍ଟ ଡାଇଗ୍ନୋସିସ୍ କରୁଛୁ, ତ ଭେରାଇଟି ହସ୍ପିଟାଲ ଡିଫରେଣ୍ଟ ଡିଫରେଣ୍ଟ ହସ୍ପିଟାଲ ଡିଫରେଣ୍ଟ ଡିଫରେଣ୍ଟ କଷ୍ଟ ଇଜ୍ ଦେୟାର ରାଇଟ୍? ତ ଇଜ୍ ଦେୟାର ଏନି ମେକାନିଜିମ୍ ୱି କ୍ୟାନ୍ କ୍ରିଏଟ୍ ଇନ୍ ଫ୍ୟୁଚର ଇନକ୍ଲୁଡ଼ିଂ ଅଲ୍ ଦ ଷ୍ଟେକ୍ ହୋଲ୍ଡର ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ଇନ୍ସୁରାନ୍ସ ଆଣ୍ଡ ଅଲ୍ ପିପୁଲ, ତ ଏନି ଆମେ କରିପାରିବୁ କି ଏନି ଷ୍ଟାଣ୍ଡାର୍ଡ଼ ଟ୍ରିଟମେଣ୍ଟ ଗାଇଡ଼ଲାଇନ୍ ୟା ଫିର୍ ଷ୍ଟାଣ୍ଡାର୍ଡ଼ ଟ୍ରିଟମେଣ୍ଟ ପ୍ରୋସିଜିଅର ହାଉ ଟୁ ୱି ଫେସିଲିଟେଟ୍ ମୋର୍ ଆଣ୍ଡ ମୋର୍ ଇନ୍ ଓଡ଼ିଶା? ବଟ୍ ରିଆଲିଟି ଏହା ଯେ ଆପଣ ଯଦି ମଣିପାଲ ହସ୍ପିଟାଲକୁ ଯିବେ ଆଉ ଆପଣ ଯଦି ଗୋଟେ ଛୋଟ କ୍ଲିନିକକୁ ଯିବେ ୱିଚ୍ ଇଜ୍ 100 kilometers ଆୱେ ଫ୍ରମ୍ ଭୁବନେଶ୍ୱର, ରିଅଲ ଇଷ୍ଟେଟ୍ ପ୍ରାଇସ୍ ଏଭ୍ରିଥିଙ୍ଗ ଏଲ୍ସ ୱିଲ୍ ବି ଭେରି ଡିଫରେଣ୍ଟ। ତ ୱିଦିନ୍ ଏ ଷ୍ଟେଟ୍, ୱିଦିନ୍ ଏ ସିଟି ଅଲ୍ସୋ, ୱିଦିନ୍ ମୁଁ ଗୁଡ଼ଗାଓଁରେ ରହେ ସେଠି ମେଦାନ୍ତା ହସ୍ପିଟାଲ ଇଜ୍ ୱାନ୍ ଅଫ୍ ଦ ମୋଷ୍ଟ ଏକ୍ସପେନ୍ସିଭ ହସ୍ପିଟାଲ୍ସ। ଆଉ ଗୋଟେ ହସ୍ପିଟାଲ ଥିବ ୱିଚ୍ ଇଜ୍ ଏ ଲିଟିଲ୍ ଲେସ୍ ଏକ୍ସପେନ୍ସିଭ। ଆମକୁ ଆମେ ୱି କ୍ୟାନ୍ କ୍ୟାଟେଗରାଇଜ୍ ହସ୍ପିଟାଲ୍ସ ଇନ୍ ଟୁ ଡିଫରେଣ୍ଟ ୟୁ ନୋ ଫର୍ମସ୍ ଆଣ୍ଡ ସମ୍ ଆଣ୍ଡ ଆରାଇଭ୍ ଏଟ୍ ଏ ମେକାନିଜମ୍ ଯେଉଁଠିକି ଡିଫାଇନ୍ ବେନିଫିଟ୍ ଥିବ ଯେ ଯଦି ଏଇ ପ୍ରକାର ଟ୍ରିଟମେଣ୍ଟ ଲିଭର ଟ୍ରାନ୍ସପ୍ଲାଣ୍ଟ ଇନ୍ ମେଦାନ୍ତା ୱି ଦ ଇନ୍ସ୍ୟୁରାନ୍ସ କମ୍ପାନୀ ୱିଲ୍ ପେ ଏତିକି ପଇସା ଆଉ ଆକର୍ଡିଂଲି ପ୍ରିମିୟମ୍ ବି ଡିଫର କରିବ। ସୋ ପେସେଣ୍ଟ କ୍ୟାନ୍ ଡିସାଇଡ୍ ଇନ୍ ଦ ବିଗିନିଂ ଓନ୍ଲି କି ମୋତେ ଟ୍ରିଟମେଣ୍ଟ କେଉଁଠି ଦରକାର, ଅର୍ କନ୍ଜ୍ୟୁମର୍ କ୍ୟାନ୍ ଡିସାଇଡ୍ ଦ୍ୟାଟ୍ ଆଇ ୱାଣ୍ଟ ଟ୍ରିଟମେଣ୍ଟ ଇନ୍ ଏ ସର୍ଟେନ୍ ହସ୍ପିଟାଲ। ସୋ ଇଟ୍ ଇଜ୍ ଭେରି ମଚ୍ ପସିବଲ ବଟ୍ ଇଟ୍ ଇଜ୍ ଅ ଭେରି କମ୍ପ୍ଲେକ୍ସ, ମାନେ ଏଇଟା କେବେ କେହି କେଉଁଠି ଦୁନିଆରେ କରିନାହାନ୍ତି। ଏଥିରେ ବହୁତ ଟ୍ରଷ୍ଟ ଜିତିବାକୁ ହେବ, ଇନ୍ସ୍ୟୁରାନ୍ସ କମ୍ପାନୀ ଶୁଡ୍ ହାଭ୍ ଟ୍ରଷ୍ଟ ଅନ୍ ମେଡ଼ିକାଲ ଆସୋସିଏସନ୍, ମେଡ଼ିକାଲ ଆସୋସିଏସନ୍ ଶୁଡ୍ ହାଭ୍ ଟ୍ରଷ୍ଟ ଅନ୍ ଓନର୍ସ ଅଫ୍ ହସ୍ପିଟାଲ୍ସ ବିକଜ୍ ନଟ୍ ନେସେସରି ଓନର୍ସ ଅଫ୍ ହସ୍ପିଟାଲ୍ସ ହାଭ୍ ଏ ଭେରି ଡିଫରେଣ୍ଟ, ତା'ର ଶେୟାର ହୋଲ୍ଡର୍ସ ଥାନ୍ତି ତାଙ୍କର ଅଲଗା, ସେ ସାର୍ ଜାଣିଥିବେ ୱେର୍ ଏଭର୍ ୟୁ ରେଜ୍ ମନି। ସୋ ଅଲ୍ ଅଫ୍ ଅସ୍ ହାଭ୍ ଟୁ କମ୍ ଟୁଗେଦର ଆଣ୍ଡ ଡୁ ଇଟ୍ ଫର୍ ଅ ହେଲ୍ଦି ନେସନ୍ ଆଣ୍ଡ ଏ ୱେଲ୍ଦି ନେସନ୍। ସାର୍ ଆପଣ କିଛି ମତ ରଖିବେ? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।